ଇଏ ହେଉଛନ୍ତି କଟକର ହର୍ଷେଲ ଅଗ୍ରୱାଲ। ବୟସ ମାତ୍ର 9 ବର୍ଷ, କିନ୍ତୁ ଏହି ବୟସରେ ବି କରୋନାର ଭୟବତାକୁ ଭଲ ଭାବେ ବୁଝିପାରିଛନ୍ତି ହର୍ଷେଲ। କେବଳ ଏତିକି ନୁହେଁ, ଚିତ୍ର ସାହାଯ୍ୟରେ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରିଛନ୍ତି ହର୍ଷେଲ। ଆଉ ଆଜି ସଚେତନତା ପାଇଁ ହର୍ଷେଲଙ୍କୁ ମିଳିଛି 3-3 ବଡ଼ ଆୱାର୍ଡ। କରୋନା ଯୋଗୁଁ ଅଧିକାଂଶ ପିଲା ଘରେ ବେଶୀ ସମୟ କାଟି ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ହର୍ଷେଲ କିନ୍ତୁ ଏହି ସମୟକୁ ଟିକିଏ ଭିନ୍ନ ଢଙ୍ଗରେ କାଟିଛନ୍ତି। ପଞ୍ଚମ ଶ୍ରେଣୀରେ ଷ୍ଟିୱାର୍ଟ ସ୍କୁଲରେ ପାଠ ପଢ଼ୁଥିବା ହର୍ଷେଲ ପ୍ରତ୍ୟେକ ଦିନ ପାଠ ପଢ଼ାପଢ଼ି କରିବା ସହ ଆଙ୍କୁଥିଲେ କରୋନା ସଚେତନତାକୁ ନେଇ ଅନେକ ଗୁଡ଼ିଏ ଆକର୍ଷଣୀୟ ଚିତ୍ର। ଆଉ ସେ ସବୁ ଚିତ୍ରକୁ ଆଙ୍କିବା ପରେ ସିଧାସଳଖ ପୋଷ୍ଟ କରାଯାଉଥିଲା ଫେସବୁକ୍ ଓ ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ, ଟ୍ୱିଟର ଆଦିରେ। ସେଠାରେ ଧୀରେ ଧୀରେ ହର୍ଷେଲଙ୍କୁ ଢେର ସଫଳତା ମିଳିବା ପରେ ତାଙ୍କୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମିଳିଲା ସ୍ୱୀକୃତି। ଦୁନିଆକୁ ଭଲ ଭାବେ ଦେଖିନଥିବା ତଥା ଜାଣିନଥିବା ହର୍ଷେଲଙ୍କ ଏଭଳି ଉଦ୍ୟମ ପାଇଁ ତାଙ୍କୁ ଲଣ୍ଡନରୁ ଏକ୍ସକ୍ଲୁସିଭ୍ ୱାର୍ଲ୍ଡ ରେକର୍ଡ ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଏବଂ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି, ଯାହାକୁ ନେଇ ଢେର ଖୁସି ହର୍ଷେଲ। କେବଳ ସେତିକି ନୁହେଁ, ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ମାସ୍କକୁ ନେଇ ପ୍ରସ୍ତୁତ ଏକ ଚିତ୍ରକଳାକୁ ମଧ୍ୟ ଢେର ପ୍ରଶଂସା କରିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡ ଆର୍ ଏକ୍ସକ୍ଲୁସିଭ୍ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡ ମିଳା ଆୱାର୍ଡ। ବହୁତ ଖୁସି ହେଲା ମୁଁ। ମୁଁ 22 ମାର୍ଚ୍ଚ ଶୁରୁ କିଏ ବନାନା ମାନେ ବନା ସ୍ନିଜ ଇଣ୍ଟରଭାଲ ବୁକ, ସେଫ୍ଟି ମେଜର୍ସ ଅଫ୍ COVID-19, ହମାରେ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର ପେ ବନା ଡିଫରେଣ୍ଟ ଇମୋସନ୍ସ ଅଫ୍ ଲାଇଫ, ସୋସିଆଲ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ଥ୍ରୁ ଅମ୍ବ୍ରେଲା, ହ୍ୟାପି ୱର୍କର୍ସ ଡେ, ଏସେ କରକେ ମାନେ ଏସେ 100 ସେ ଜ୍ୟାଦା ବନାୟା ହେ ପର ସେଣ୍ଟ 63 ଅଲମୋଷ୍ଟ ଶାୟଦ କିଆ ହୋଗା। ବୟସ ସିନା କମ୍, କିନ୍ତୁ ବେଶ ସଚେତନ। ଆଉ ଏହି ସଫଳତା ପରେ ହର୍ଷେଲଙ୍କ ଖୁସି କହିଲେ ନ ସରେ। ପିତା ମାତା, ପରିବାର ଲୋକେ, ବନ୍ଧୁ ପରିଜନ ମଧ୍ୟ ଢେର ଖୁସି ହେବା ସହ ଗର୍ବ ଅନୁଭବ କରୁଛନ୍ତି। ତାଙ୍କ ବାପା ସଞ୍ଜୟ ଅଗ୍ରୱାଲ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ରିଙ୍କି ଅଗ୍ରୱାଲ ଜଣେ ସମାଜସେବୀ। ଲକଡାଉନ ସଟ୍ଡାଉନରେ ଘରେ ରହିବା ସମୟରେ ତାଙ୍କ ମା କରୋନା ସଚେତନତାର ଚିତ୍ର ଅଙ୍କନ ପାଇଁ ଢେର ପ୍ରୋତ୍ସାହନ ଦେଇଥିଲେ। ଅନେକ ବିଷୟବସ୍ତୁକୁ ସେ ଟିଭିରୁ ଦେଖି ମଧ୍ୟ ଆଙ୍କୁଥିଲେ, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ କରୋନା ସନ୍ଦେଶକୁ ମଧ୍ୟ ସେ ଚିତ୍ର ମାଧ୍ୟମରେ ସୋସିଆଲ ମିଡିଆରେ ଛାଡ଼ି ଲୋକଙ୍କୁ ସଚେତନ କରାଉଥିଲେ। ସମସ୍ତ ଚିତ୍ରକୁ ସୋସିଆଲ ମିଡିଆରେ ଛାଡ଼ିବା ତଥା ହର୍ଷେଲଙ୍କ ଏହି ଚିତ୍ରକଳା ରୁଚିକୁ ପୂରଣ କରିବା ଦିଗରେ ବାପା ସଞ୍ଜୟ ମଧ୍ୟ ଢେର ସହଯୋଗ କରୁଥିଲେ। ବହୁତ ବହୁତ ଖୁସି ହେଲା। ପ୍ରଥମତଃ ବିଶ୍ୱାସ ହେଲାନି କି ନା, ଯେଉଁ ଟାଇମ୍ ସେ 4-5 ଘଣ୍ଟା ସେ ଯେଉଁ ଏତେ ତା'ର ସମୟ ଦେଇଛି ଜିନିଷକୁ, ଆଉ ଯେଉଁ ନିଟନେସ୍ରେ ସେ କାମ କରିଛି, ଆଉ ସବୁବେଳେ ସେ ତାଙ୍କ ନୂଆ ଏନ୍ଥୁରେ ଉଠୁଥିଲା ସକାଳେ, ଆଉ କି ନା ମା ମୁଁ ଆଜି ମାସ୍କ ଉପରେ କରିବି ୟା ସୋସିଆଲ ଡିଷ୍ଟାନ୍ସିଂ ଉପରେ କରିବି, ସେ ନିଜେ ତା'ର ଯେଉଁ ଜିନିଷଟା ଦେଖି ଦେଖିକି ଇଏ କଲା, ସେ ବହୁତ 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 ଜ୍ୟାଦା ଅଧିକ ଖୁସି ହେଲୁ। ଯେହେତୁ ସେ ଡ୍ରଇଂ କଲା, ଆଜ୍ ଏ ରେସ୍ପନ୍ସିବଲ୍ ପ୍ୟାରେଣ୍ଟସ୍ ଆମର କର୍ତ୍ତବ୍ୟ ଥିଲା କି ମୁଁ ତାକୁ କେମିତି ଆମେ ତାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ କରିବୁ। ତ ଆମେ କ'ଣ କଲୁ, ଯେତେବେଳେ ତାକୁ ସୋସିଆଲ ମିଡ଼ିଆରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ପ୍ରମୋଟ କରିବା ଆରମ୍ଭ କଲୁ, ଯେଉଁଥିରେ ତାକୁ ଆଉ ଲାଇକ୍ସ ମିଳିବ, କମେଣ୍ଟସ୍ ମିଳିବ, ଆଉ ସେ ଏନକରେଜ୍ ହେବ। ଧୀରେ ଧୀରେ ଆମେ ସେଇଟା କରିବା ଆରମ୍ଭ କଲୁ, ଆଉ ସେ ତାକୁ ଯେତେବେଳେ ଲାଇକ୍ସ ଆଉ କମେଣ୍ଟସ୍ ମିଳିଲା ସେ ପ୍ରୋତ୍ସାହିତ ହେଲା, ଆଉ ସେ ସେଇଟା କରିବାକୁ ଆରମ୍ଭ କଲା। ଏଭ୍ରିଡେ ଲୋକ ତା'ର ୱେଟ୍ କରିବା ଆରମ୍ଭ କଲେ, ଏମିତି ଦେଖି ଦେଖି ତା'ର ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ, ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡ଼ସ ଆଉ ଏକ୍ସକ୍ଲୁସିଭ୍ ବୁକ୍ ଅଫ୍ ରେକର୍ଡ଼ସରେ ତା'ର ନାଁ ଆସିଲା, ଆଉ ସେ ଆଜି ଇଣ୍ଡିଆ ପାଇଁ ଗୋଟେ ନାଁ କରିକି ରଖିଛି, ଆଉ ଆମ ପରିବାର ପାଇଁ ସେ ଗୋଟେ ନାଁ କରିଛି। ବହୁତ ଖୁସି ଆମେ ତା ପାଇଁ। ଏହି କୁନି ପ୍ରତିଭାଙ୍କ ପାଇଁ ଏବେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ମଧ୍ୟ ସେବେ ଆବେଦନ କରିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ତର୍ଗସ୍ଟିନ୍।